ଏ ତୁ ସେଠି ଘର ବୋହୁ ହଁ ସାନ୍ତେ ସ୍ୱାମୀ ନା ସ୍ୱାମୀ ନା ସନ୍ନା ସେଠି ଦଶ ଭାଇ ଇଏ ବୋଧେ ଆମ ସନ୍ନା ସେଠି ସ୍ତ୍ରୀ ଲାଗୁଛି ଆଉ କଣ ହେଲା ହେଲା ମୁଁ ଚିହ୍ନି ପାରିଲିନି ଆଉ ତୁ ଆମ ସନ୍ନା ସେଠି ସ୍ତ୍ରୀ କି ହଁ ସାନ୍ତେ ଆମ ମା ସକାଳ କଣ ଯାଇଥିଲୁ କଣ ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିକି ଯାଇଥିଲୁ ସାନ୍ତେ ଆସିଲା ବେଳକୁ ଚିକୁ ମିଳିଲା ସେ କଣ ସାନ୍ତେ ହଁ କହିବା କଥା କଣ କି ସେଥିପାଇଁ ମୋର ଟିକେ ଦୃଶ୍ୟ ହେଲାନି ଆଉ ସାନ୍ତେ ଅଲୁଆ ମୋର ଦେଖିଥିଲ କି କଣ କହୁଛି କଣ ତୋର ଦେଖିବି ସାନ୍ତେ ସେଇଆ ନୁହଁ ମ ଆଉ ମୋ ସ୍ୱାମୀ କି ଇଏ କଣ ନାଇଁ ମୋ ସ୍ୱାମୀକୁ ଦେଖିଥିଲା ମୋର ଦେଖିଥିଲ କି ସାନ୍ତେ ସେ ପ୍ରଥମ କଥା କୁହେ ସ୍ୱାମୀ ଯେମିତି ସ୍ତ୍ରୀ ସେମିତି ସେ କହିଲା ମୁଁ ମୁଣ୍ଡିଆକୁ ନିଆ ମାରୁଛି ଇଏ କହୁଛି ମୋର ଦେଖିଛ କି ସରିଲା ପରେ ସେ କଲିକତାରୁ ଫେରିକି ଲୁଗାପଟା ସଫା କଲା କହିଲା ସାର୍ ମୁଁ ଘରକୁ ଯାଉଛି ମୋ ସ୍ତ୍ରୀ ସୁମିକି ଦେଖିଲେ ଟିକେ କହିଦବ ଘର ଆଡ଼େ ଯିବ ସାନ୍ତେ କହିଛି ତାହେଲେ ମୁଁ ଘରକୁ ଯାଉଛି ହଁ ସାନ୍ତେ ଯା ତୁ ଆଗେ ଚାଲ ପଛ ପଛ କଲି କଲି କରୁଛି ଆଉ ସାନ୍ତେ ମୋ ଘର ଭିତରେ କବାଟ ଦିଆହେଇଛି ସାନ୍ତେ କବାଟ ଦିଆହେଇଛି ତୁ ଘର କବାଟ ଦିଆହେଇଛି ହଁ ସାନ୍ତେ ଲାଗୁଛି ଘର ଭିତରେ ଥିବ ଟିକେ କିଏ ଘର ଭିତରେ ଥିବା ଲାଗୁଛି କବାଟ ଟିକେ ବାରା ମୋ ଘରେ କେଛି ଖୋଲ ମୋ ଘରେ କେଛି ଖୋଲ ସାନ୍ତେ ଖୋଲୁନି ଖୋଲୁନି ନା ସାନ୍ତେ ଖୋଲୁନି ଯଦି କଣ କରିବୁ କବାଟ ଭାଙ୍ଗିକି ବସିଲା ଭିତରେ ସାନ୍ତେ ଆଗକୁ ଡାକୁଛି ଡାକିବୁ ହଁ ସାନ୍ତେ ଡାକ ମୋ ଘର ଭିତରେ କିଏ ସେ ଅଛରେ ମୋ ଘର ଭିତରେ କିଏ ସେ ତୋର ଭାଇନା କରିଦେ ବିତିକି ଗେଲା ଯଦି ମୋର ବୁଢ଼ାକୁ କହିବ ଟେକରେ ଦେବ ପ୍ରହାର ମୋ ଘର ଭିତରେ କିଏ ସେ ଅଛରେ କବାଟ ସାନ୍ତେ ହଁ ହଁ ସାନ୍ତେ ଶୁଣୁନି ସିଏ ଶୁଣୁନି ନା ସାନ୍ତେ ଆଉ କିଛି ବାଟ ନାହିଁ ତୁ କବାଟ ଭାଙ୍ଗିକି ଭିତରେ ପଶିଯା ସାନ୍ତେ ଭାଙ୍ଗି ଦଉଛି ଭାଙ୍ଗିଦେ ମୋ ଘରେ କେଛି ଖୋଲ ମୋ ଘରେ କେଛି ଖୋଲ ସନା ଆରେ କେନ ଆରେ କଣ ହେଲା କଣ କୋଉ ଉପରକୁ ଆରେ କୁଟି ନୁହଁ ରେ କୁଟି ନୁହଁ ମନା ଯା ଆରେ କୁଟି ନୁହଁ ରେ ପଛ କଣ ଆପଣ ଦେଖିପାରୁନାହାନ୍ତି ପଛୁ କରୁନାହାନ୍ତି ଖାଲି ମାର କୁଟି ଆରେ ମୋ ପଛକୁ ନୁହଁ ଆଜ୍ଞା ତୋ ପଛକୁ ହଁ ये शांत है शांत है ଅଲୁଆ ये गाय कार की ହଁ शांत है ଅଲୁଆ ये खेले ପଚାର मन पड़ीगला शांत है ରାତି କଣ କରୁଛୁ शांत है ଅଲୁଆ ये अंगनवाड़ी दीदी आई बोधे ଅଜ୍ଞାନ ମୂର୍ଖ आज्ञा ହଁ काली छतुआड़े देले तो आज अंडा दवा पाई देले କଣ କହୁଛୁ ମା हो आज्ञा ଅଣ୍ଡା ଅଣ୍ଡାକୁ ଖାଉଛୁ अंडा आज्ञा पतला अंडा खाइली शांत है ଏ ଅଙ୍ଗନବାଡି ଦିଦିଙ୍କର ନାଁ
ପଚାରିଲୁ ପଚାରିଦେବା ଆଉ। ପଚାରିଦେ ଦିଦି କଣ ଅଣ୍ଡା ଆଣିଛ? ଶଳା କଣ ପଛୁଆ ଛିଡ଼ା ହେଲେଣି? ଶାନ୍ତେ ଦିଦିଙ୍କୁ ନମସ୍କାର ହେଇନି ତ ହଁ ମନ ଖରାପ ହଉଥିବ। ହଁ ହଁ ଦଣ୍ଡ ମାନେ ଶାସ୍ତ୍ରାଙ୍ଗ ପ୍ରଣାମ ଅଙ୍ଗନବାଡି ଦିଦି ନା ହଁ ହଁ ବୁଢା ଲୋକଙ୍କୁ ନାହିଁ, ବୁଢା ଲୋକ ନା ପିଲା ଲୋକ ପଢଉଛନ୍ତି ବୋଧେ। ଆଜ୍ଞା ଆରେ ଶାସ୍ତ୍ରାଙ୍ଗ ପ୍ରଣାମ ହଁ ଅଙ୍ଗନବାଡି ଦିଦି ଆଜ୍ଞା ହଁ ଦିଦି ଦିଦି ମୋ ଟିକେ ବୁଝୁଛ ନା ବୁଝୁ ଆଜ୍ଞା ଇଏ ଅଙ୍ଗନବାଡି ଦିଦି ନୁହେଁ, ଆଉ ଇଏ ମୋ ମାଇ ଭୁଟା। ଏଇନେ ଟିକେ ପୂର୍ବରୁ କଣ ପଚାରୁଥିଲେ ଏଇ ଗାଈ କାହାର ଶାନ୍ତେ ଆରେ ଏଇ ଗାଈ ତୋର ରେ ଆଜ୍ଞା ମୋରି ସେ ମୁଁ ଜାଣିପାରୁନି। ଆରେ ଗୋଠରୁ ଭିତରି ଯାଇଥିଲା କୁଆଡେ ଆଉ ଶଳା ମାଇକିନାକୁ ଗୋଟେ ନାଇଟି ଦେଇଦେଲି, ଇଏ କଣ ଶାଢୀ ପିନ୍ଧିଛି। ଓହ୍ଲେଇ ଶାନ୍ତେ ଓହ୍ଲୁଆ ହଁ ହଁ ଇଏ ପତି ପତି ଇଏ କଚ କଚ କରୁଛି। ହଁ ଏଇଠି ମୁଁ କରୁଛି। କାହିଁ ତାଙ୍କୁ ତାକୁ ଦେଖାଉଛି ପରା ମାଇକିନାକୁ ମୁଁ ସମ୍ମାନ ଦଉଛି ପରା ଶାନ୍ତେ ଓଲା ମୋ ମାଇ ପର ମୋ ପ୍ରତି ଭାରି ସମ୍ମାନ। ହଁ ସଂସାରରେ କା ସ୍ୱାମୀ ତା ସ୍ତ୍ରୀ ଏତେ ସମ୍ମାନ ଦଉନନ୍ତି। ନହୁଛି ଦୁନିଆ ନହୁଛି ଆଉ କେମିତି କହିଲ ହଁ ତୁଳସୀ ଗଛକୁ କୁକୁର କେମିତି ଖରା ଟେକିକି ଚିଚିରି କରିକି ରହୁଛି। ଇଏ ମତେ ହସୁଛ ନା ନାଚଟାକୁ ଦେଖଉଛୁ ଶାନ୍ତେ ଇଏ ହେଇକି ଯାଉଛି। ହଁ ପତି ପଦ୍ମାଲ ଚନ୍ନ କୁଆ ଯାଇଥିଲ କି? তুমি জানিছ ଓଲୋ ତମେ ଗଲା ପରେ ନା ମୋ ବୋଉକୁ କାଣ୍ଡ ସର ହେଇଥିଲା। ୟା ଭିତରେ ମୋ ଶାଶୁକୁ କାଣ୍ଡ ସର ହେଇଯାଇଛି। ଶଳା ମୁଁ ଜାଣିଥିଲି ଅରଖ ପତ୍ର ପୁଞ୍ଜେ ନେଇକି ଯାଇଥାନ୍ତି। ଶାନ୍ତେ କହୁରେ ଲକଡାଉନ ପଇସା ନାହିଁ, ଶାଶୁଟା ମରିଯିବ ବୋଧେ। କାହିଁକି କହୁଛୁ କି ନ କରିବି କେମିତି? ଆରେ କଣ ହେଇଛି ତ ଶାଶୁର ଇଏ କଣ କହୁଛି କାଣ୍ଡ ସର ହେଇଛି। ଆରେ ଏଟା କାଣ୍ଡ ସର ଅତି ଶାନ୍ତେ ଆଉ କଣ ହେଇଲା? ଏଟା କାଣ୍ଡ ସର ଆଉ କହୁନାହାନ୍ତି। ଆରେ ଏଟା କ୍ୟାନ୍ସରରେ ଯାହାକୁ କର୍କଟ କହୁଛନ୍ତି ଓ କର୍କଟ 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 ଆରେ କ୍ରିକେଟ ନୁହଁ ଆଜ୍ଞା କର୍କଟ ନୁହଁ କର୍କଟ ମୁଁ ଖାଲି କ୍ରିକେଟ ଖେଳୁଛି। ଶାନ୍ତେ ପତି ଶାଶୁକୁ ଏମିତି ହେଇଛି, ଭୂତେଇବାକୁ ଜାଗା ମିଳାନି ମତେ ଭୂତଉଛୁ। ଆଲୋ ମୁଁ କଣ ଶୁଣୁଥିଲି ତୁ କହ ଇଏ ଟୋକା ଛାଡ଼ିଲା ଫିଲ୍ମ ଦେଖି ଯାଉଥିଲୁ। ବାବୁ ସାରେ କହୁଛନ୍ତି ପଚାରିଲୁ ପଚାରେ ସେ କହୁଛନ୍ତି ତୁ କଣ ଫିଲ୍ମ ଦେଖି ଯାଇଥିଲୁ। ଶାନ୍ତେ ଇଏ କଣ କିଛି କହୁନାହିଁ। ଜାବେଟା ହେଇଯାଇଛି ସତ କଥା କହ କୁହାଯାଇଥିଲୁ। ତ ଠାଣି ମାରି ଦେଖି ସେ କାଠ ହେଇସାରିଲାଣି କାଠ ହେଇଯିବ। କାଠ ହେଇସାରିଲାଣି ଇଏ ଚାନ୍ଦମଣି ଲୋକ ତ ଜାଣିପାରୁନି। ଏ ପତି ସତ କଥା କହ କୁହାଯାଇଥିଲୁ। ଭଲ ଯିବ ସତ କଥା କହୁଛି ମୋ ବୋଉକୁ କାଣ୍ଡ ସର ହେଇଥିଲା ମୁଁ ଯାଇଥିଲି। ଆଲୋ ଶୁଣ ଚାଲି ମାରି ଖରାପ ଚାଲି ରାଜା କିଲୋ ଆଲୋ ରାଜା କିଲୋ ମତେ ପଦେ ନ ପଚାରି ତମକୁ ଆଗ କୋରୋନା ହେଇଯାଉଥିବ। ତମ ସାଉଣ୍ଡ ଠିକ କହୁନ। ସାରା ତାର କୋଉଠି ଏପଟ ସେପଟ କରୁଛ ନା କଣ କରେଣ୍ଟ ମାରିଦେଲା? କଣ କରେଣ୍ଟ କଣ ମାରିଲା? ଶାନ୍ତେ ଅସୁବିଧା ନାଚୁରା ଦେଖୁଛୁ ଶାନ୍ତେ କିଏ ହସିଲା କିଏ ଛିଙ୍କିଲା କିଏ କଣ କଲା ଆଜ୍ଞା ସାରେ ଦାନ୍ତ ନାହିଁ ହସୁଛି ମତେ। ଆରେ ଘର କଥା ବୁଝୁଆ ଏମିତି କଣ ହେଲା କିଲୋ ପତି? ଏମିତି କଣ
ହେଲା କଣ ହେଲା ବାଡେଇଲେ